ତ ସନ୍ଧ୍ୟା ସମୟ ହେଇଗଲା ଆଉ ମୁଁ ମୋ ସାଙ୍ଗମାନେ ବାହାରିଲୁ ସେ ମହାପ୍ରଭୁ କଥା ହେଇ ପଳେଇଲା ଦର୍ଶନ ବେ କରିବା ପାଇଁ। ଯେତେବେଳେ। ଆଜି ରୋଡ଼ରେ ସେତେ ଭିଡ଼ ନଥିଲେ। କ'ଣ ପାଇଁ ନା ଆଜି ସନ୍ଧ୍ୟାରେ ଟିକେ ବର୍ଷା ହେଇଥିଲା ଦିନ ସାରା, ସେଥିପାଇଁ ଆଜି ଗହଳି ଟିକେ କମ୍ ଥିଲା। ତ ଆମେ ସେମିତି ଚାଲି ଚାଲି ପହଞ୍ଚିଗଲୁ ରଥ ପାଖେ। ରଥ ପାଖରୁ ଆମେ ବାଙ୍କ ମଠଠାରେ ପହଞ୍ଚିଗଲୁ। ବାଙ୍କ ମଠଠାରେ ପ୍ରବେଶ କଲା ପରେ ଜଣାପଡ଼ିଲା ଯେ ଭାଇ, ତାଙ୍କର କାମ ବାଙ୍କ କି ମଠ ସେଟା ବାବୁ ଭିତରେ ବାବୁନୁ। ଭକ୍ତମାନେ ରହିଛନ୍ତି। ସେ ଭିଡ଼ ଭିତରେ ଆମେ ଯାଇ ପହଞ୍ଚିଗଲୁ ମହାପ୍ରଭୁ ପାଖେ। ଆଜି ମହାପ୍ରଭୁଙ୍କର ରାମ ବଳରାମ ବେଶ ହେଇଥିଲା, ବହୁତ ମନମୋହକ ଓ ସୁନ୍ଦର ହେଇଥିଲା। ତାଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରିଲୁ ପତିତ ପାବନଙ୍କ ପାଖେ। ପତିତ ପାବନଙ୍କୁ ଆଜି ଶ୍ରୀକୃଷ୍ଣଙ୍କ ବେଶ କରାଯାଇଥିଲା ଆଉ ବହୁତ ମନମୋହକ ଥିଲେ ସେ ବି। ତାଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରେ ବାହାରିଲୁ। ବାହାରେ ଦେଖିଲୁ ଦଶ ଅବତାରର ଫଟୋଚିତ୍ର ଗୁଡ଼ିକ ଆଉ ଆଗାମୀ ଦିନରେ ହୋଇଥିବା ସମସ୍ତ ବେଶ ଗୁଡ଼ାକର କାର୍ଯ୍ୟକଳାପ ଗୁଡ଼ିକ ଆମେ ସବୁ ଦେଖିଲୁ। ତାପରେ ଆମେ ସେଠୁ ବାହାରି ପଡ଼ିଲୁ ରଥ ପାଖରେ। ରଥ ପାଖରେ ବାହାରିଲା ପରେ ବର୍ଷା ହେଉଥିଲା ଟିକେ ଟିକେ, ତ ସେଥିରେ ଆମେ ସମସ୍ତେ କିଛି ବୁଲିନୁ ଓ ଆମେ ସମସ୍ତେ ଆମେ ନିଜ ଘରେ ଫେରି ଆସିଲୁ।